କରିବା ଆଦର୍ଶ ବିଦ୍ୟାଳୟ ପ୍ରବେଶିକ ପରୀକ୍ଷାର 2022 ର ଗଣିତ କୋଶ୍ଚିନ୍ ଗୁଡ଼ିକ ଠିକ୍ ଅଛି। ତ ଆମର ଏହି ସିରିଜରେ ଆମର ଯେଉଁ ଚାରୋଟି ବିଷୟରେ ଆମର ଯେଉଁ ପରୀକ୍ଷା ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଇଂଲିଶ ଗଣିତ MIL ଆଉ ସୋସିଆଲ ସାଇନ୍ସ ର ସବୁ ସବଜେକ୍ଟ ଗୁଡ଼ାକ ଡିସେମ୍ବର 15 ପର୍ଯ୍ୟନ୍ତ ପଢ଼ା ହେବ। ଆଉ ତାପରେ ଆମେ ଡିସେମ୍ବର 16 ରୁ या उपरे आमे मॉक टेस्ट करिबा आरंभ करिबा पाखा पाखी 20-25 टी मॉक टेस्ट हेबो। आउ पिला माने तुमे कंटीन्यूअसली ए वीडियो देखु थाओ मु तुमको गारंटी दउ छी तुमर ओडिसा आदर्श विद्यालय रे सिलेक्शन हेई जिवो ठीक अछि। तो चलो वर्तमान आमे आरंभ करिबा आमर 2022 रो पूर्व वर्ष प्रश्न रो समाधान ठीक अछि। पिला माने देखो प्रश्न कोन कहै छी, प्रश्न सबुले भलो भाबरे पढिबा चेष्टा करिबो। प्रश्न तुमे जते भलो भाबरे पढिबो उत्तर सेते जल्दी पाइबो। कोन कहि देखो गोटिए 5 अंक विशिष्ट संख्या रो एटी देखो गोटिए 5 अंक विशिष्ट संख्या तो गोटिए 5 अंक 1 2 3 4 5 5 अंक विशिष्ट संख्या रो अंक गुडी को बामरु डाहाण को एक अधिक बामरु एठी बामरु डाहाण को माने बामरु तुमर एटी जहा भी हो +1 +1 +1 +1 है कि जीबो ठीक अछि। तो ए जो शेष अक्षर शेष अंकटा तुमर केते हबो 9 हबो ताठु बेसी हेई परिबो नाही कारण ताठु बेसी हे गेले 9 पर 10 आसीबो 10 तो हेई परिबो नाही 10 गोटे अंक न होए तो हमें शून्य लेखि परिबा नै माने शूनटा कोन 9 रु गोटे बेसी न होए तो एठी हमर केते 8 है 7 है 6 5 एटा तुमर हला बृहत्तम संख्याटा बृहत्तम से परे क्षुद्रतम संख्याटा केते हबो क्षुद्रतम क्षुद्रतम संख्याटा देखो 1 2 3 4 5 ठीक अछि। तापर कोन कहै छी तापर कहै छी एभली बृहत्तम क्षुद्रतम संख्या दोयर पार्थक्य तो बृहत्तम आमे बाहर करले क्षुद्रतम आमे बाहर करले पार्थक्य माने कोन पार्थक्य माने मन रखिता वियोग वियोग अंतर एगुलाक तो वियोग करले केते 4 4 4 4 4 ठीक अछि। वियोग सब बेले डाहान रु बाव करियो मु बाव रु कर देले कारण एटा सब बेले 4 4 4 हो छि ठीक अछि। उत्तर केते हबो उत्तर हबो सी। तापर प्रश्न निम्नस्थ केउ संख्या रो गुणनयक मानकर समष्टि उक्त संख्या रो उक्त संख्या रो 2 गुण हबो उक्त संख्या रो 2 गुण हबो तो गुणनयक मान को समष्टि प्रथमे गुणनयक बाहर करिवो गुणनयक केते 1 2 3 4 6 8 12 24 तापर काम एउला सबुला को मिसै देबो मिसै देलो धरो केते होची 3 6 6 4 10 10 6 16 16 8 24 24 36 36 रो 24 मिसले केते 60 केते होजे टोटल समष्टि होजे 60 60 किंतु केते हवा कथा 24 रो 2 गुण हवा कथा 48 तो एटा हो नाही 32 रो सेपुर का 1 2 4 8 16 आउ 32 तो हमें जो को देखिबा 3 7 7 8 केते 7 8 15 15 हले 31 31 31 हले 3 6 केते हला 63 हमर केते 32 रो 2 गुण 64 हबा को 64 हला नाही। तापर देखो 1 4 1 2 4 7 14 28 यदि समष्टि करबो के 3 7 7 7 14 14 28 28 56 56 टा होची उक्त संख्या रो 2 गुण कि नै 28 रो 2 गुण 28 गुण 2 समान केते 56 तो उत्तर हबो बी। तापर देखो निम्नस्थ केउ संख्या को तार अंक द्वयर पार्थक्य द्वारा भाग करा जाई पारिबो नाही तो देखो केउ संख्या को अंक द्वयर पार्थक्य द भाग करा जाई पारिबो ना तो गोटे संख्या को कहा द्वारा भाग करा जाई पारे नाही हमर शून्य द्वारा भाग करा जाई पारे नहीं भाग शून्य द्वारा भाग करा जाई पारे नहीं तो
ଆମକୁ ଦେଖିବାର ଅଛି କୋଉଠି କୋଉଠି ତୁମର କ'ଣ ହେଉଛି, ପାର୍ଥକ୍ୟଟା ଶୂନ ହେଉଛି। ପାର୍ଥକ୍ୟ କେତେ ହେଉଛି? ଶୂନ। ପାର୍ଥକ୍ୟଟା ତୁମର ଶୂନ ହେଉଛି। ପାର୍ଥକ୍ୟ କୋଉଠି ଶୂନ ହେଉଛି? ଏଠି ଏକ ଏକ ଶୂନ, ଏଇଟା ହେଉଛି ବି। ତାପରେ ଦେଖ, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା ଅଧା ଉକ୍ତ ସଂଖ୍ୟାର ଅଧା ତେସ୍ତରି ଅଧିକ। କହିଛି ଦେଖ, ଉକ୍ତ ସଂଖ୍ୟାର ଅଧା, ଉକ୍ତ ସଂଖ୍ୟାର ଅଧା ମନେକର ଏକ୍ସ ହେଲେ କେତେ, ଅଧା ଅଧା ମାନେ ଟୁ, ଏକ୍ସ ବାଇ ଟୁ। କାହାଠାରୁ? ଏକ ଏକ ତୃତୀୟାଂଶ କାହାର? ଏକ୍ସ। ଏଇ ଯୋଉ କେଉଁ ସଂଖ୍ୟାଟା ତୁମେ ମନେକର, କେଉଁ ସଂଖ୍ୟାଟା ହେଉଛି ଏକ୍ସ, ତ ଏକ୍ସ ର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା, ଅଧାଟା ହେଉଛି ଏକ୍ସ ମାଇନସ୍ ଟୁ, ମାଇନସ୍ ଏକ୍ସ ବାଇ ଥ୍ରୀ ଇଜକ୍ୱାଲ ଟୁ 73। ତ ଏଇଟା କେତେ ହେଲା? ଛ। ଥ୍ରୀ ଏକ୍ସ ମାଇନସ୍ ଟୁ ଏକ୍ସ ଇଜକ୍ୱାଲ ଟୁ 73। ତ ଏଠି କେତେ ହେଲା? ଏକ୍ସ ଇଜକ୍ୱାଲ ଟୁ 73। ଅଠର ୱାଟ ରଖିନେଲା, ଏକ ବୟାଳିଶ ଏକ ତେୟାଳିଶ ଚାରିଶହ ଅଠତିରିଶ, ଚାରିଶହ ଅଠତିରିଶ, ଠିକ ଅଛି। ତାପରେ ସଂଖ୍ୟାକୁ, କେଉଁ ସଂଖ୍ୟାକୁ ସାତ ବିଭକ୍ତ ନଅର ଲବରୁ ବିୟୋଗ କଲେ ଓ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନ ସଂଖ୍ୟାଟି ଏକ ବିଭକ୍ତ ତିନିଶହ ସମାନ ହେବ। ତ ପିଲାମାନେ ଗୋଟେ କଥା ଲକ୍ଷ୍ୟ କର, ଏଠି କ'ଣ କହିଛି, କେଉଁ ସଂଖ୍ୟାକୁ କ'ଣ କହିଛି ପିଲାମାନେ, କେଉଁ ସଂଖ୍ୟାକୁ, ତ କାହାକୁ, ସାତ ବିଭକ୍ତ ନଅର ଲବରୁ ବିୟୋଗ କରେ। ତ ଏଇ ଏଇ ଦେଖ, ସାତ ବିଭକ୍ତ ତୁମର ନଅ ଅଛି, ଏଇ ସାତ ବିଭକ୍ତ ତୁମର ନଅରେ ସିଏ କ'ଣ କହିଛି, ସିଏ କହିଛି ଧର ଏଇଟା ଏମିତି ହେଲା ସମାନ, ଦେଖ କହିଛି ଲବରୁ ଲବରୁ କେତେ ବିୟୋଗ କଲେ ଓ ହର ସହ ଯୋଗ କଲେ। ହର ସହ ତୁମେ ଯୋଗ କରିବ, ମନେକର ତୁମର ସେଇଟା ହେଉଛି ଏକ୍ସ, ସେଇଟା ହେଉଛି ଏକ୍ସ ଏକ୍ସ, ଠିକ ଅଛି। ହେଲେ ଏକ୍ସ ବିୟୋଗ କରିବ ଆଉ ହରରେ କ'ଣ କରିବ, ଯୋଗ କରିବ, ଏକ୍ସ ଯୋଗ କରିବ, ହେଲେ ତୁମର କେତେ ନୂତନ ଭଗ୍ନ ସଂଖ୍ୟାଟି କେତେ ହେବ, ଏକ ବିଭକ୍ତ ତିନି, ଏକ ବିଭକ୍ତ ତିନି। ତ ଦେଖ ପିଲାମାନେ, ତ ଆମେ ଏଠି କ'ଣ କରିବା, ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱରେ ଯଦି ଆମେ କେତେ ଗୁଣିଦେବା, ଉଭୟ ପାର୍ଶ୍ୱରେ ଆମେ ଗୁଣିଦେବା ତିନି ଗୁଣିଦେବା। ତ ଏଠି ଦେଖ, ଉଭୟ ପାର୍ଶ୍ୱରେ ତିନି ଗୁଣି ଦେଲେ ଯଦି ଆମେ ଏଠି ଏପଟେ ଗୁଣି ହେଲେ ଏକ୍ସ ଗୁଣନ ତିନି ହେବ ଆଉ ଏପଟେ ହେଇଯିବ ନାଇନ ପ୍ଲସ୍ ଏକ୍ସ ଗୁଣନ ୱାନ, ଠିକ ଅଛି। ତ ଏଇଟା କେମିତି ହେଲା ମୁଁ ତୁମକୁ ଦେଖେଇ ଦଉଛି, ଦେଖ ସେଭେନ ମାଇନସ୍ ଏକ୍ସ ନାଇନ ପ୍ଲସ୍ ଏକ୍ସରେ କେତେ ଗୁଣନ କରାଗଲା, ଗୁଣନ କରାଗଲା ତିନି, ଆଉ ଏକ ବିଭକ୍ତ ତିନିରେ ଗୁଣନ କରାଗଲା କେତେ, ତିନି, ଠିକ ଅଛି। ତାପରେ ତାପରେ ତୁମର କେତେ ହେଲା, ସେଭେନ ମାଇନସ୍ ଏକ୍ସ ଗୁଣନ ତିନି ହେଇଗଲା। କାରଣ ଦେଖ, କାରଣ ଏଇଟା ତୁମର ଉପରେ ହିଁ, ଏଇଟା ଲବରେ ହିଁ ଗୁଣନ ହବ, କାରଣ ଇଆର ହର ନାହିଁ, ତ ହର ଏକ ବୋଲି ଆମେ ଧରିବା, ହରଟାକୁ ଆମେ ଏକ ବୋଲି ଧରିବା, ତ ଲବରେ ଗୁଣା ହେଲା। ତ ଏଠି କେତେ ହେଇଗଲା, ନାଇନ ପ୍ଲସ୍ ଏକ୍ସ ସମାନ ତୁମର ଏଠି ହେଇଗଲା ତିନି, ତିନି କଟିଗଲା ଏକ ହେଇଗଲା, ଠିକ ଅଛି। ବର୍ତ୍ତମାନ ଆମେ ଏଇ ଯୋଉ ହରଟାକୁ ଏପଟକୁ ଆଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡିବ, ଆମକୁ କ'ଣ କରିବାକୁ ପଡିବ, ସେଭେନ ମାଇନସ୍ ଏକ୍ସ ଗୁଣନ ଥ୍ରୀ, ଏଇ ଯୋଉ ନାଇନ ପ୍ଲସ୍ ଏକ୍ସ ଅଛି ଏଠି ଆମେ କ'ଣ କରିବା, ନାଇନ ପ୍ଲସ୍ ଏକ୍ସ କୁ ଗୁଣିଦେବା, ଉଭୟ ପାର୍ଶ୍ୱରେ ଗୁଣିଦେବା। ତ ଏଠି ଏକରେ ଗୁଣନ ହେଇଗଲେ କେତେ, ନାଇନ ପ୍ଲସ୍ ଏକ୍ସ ହବ। ତ ଏଟା ତୁମର ଏଟା ଏଟା କଟିଯିବ, କଟିଗଲେ ତୁମର କେତେ ହେବ, ସେଭେନ ମାଇନସ୍ ଏକ୍ସ ଇଣ୍ଟୁ ଥ୍ରୀ ଇକ୍ୱାଲ ଟୁ ନାଇନ ପ୍ଲସ୍ ଏକ୍ସ। ତ ଏଠି ତୁମର କେତେ ହେଲା, ଏକୋଇଶ ମାଇନସ୍ ଥ୍ରୀ ଏକ୍ସ ସମାନ ନାଇନ ପ୍ଲସ୍ ଏକ୍ସ। ତ ଏଠି ତୁମେ ହେଇପାରିବ, ଦେଖ ତିନିଟା ସେପଟେ, ଥ୍ରୀ ଏକ୍ସଟା ଯଦି ସେପଟକୁ ପଳେଇଲା ହେଲେ ତୁମର ଏକୋଇଶ ମାଇନସ୍ ନଅ ଏଟା ହେବ ଫୋର ଏକ୍ସ। ତ ଏଟା କେତେ ହେଲା, ମାଇନସ୍ ନଅ ଗଲେ କେତେ, ବାର, ତ ଫୋର ଏକ୍ସ ସମାନ ବାର ହେଲେ ଏକ୍ସ ସମାନ କେତେ, ତିନି। ତ ଉତ୍ତରଟା କେତେ ହେବ, ଉତ୍ତରଟା ହେବ ତିନି, ଠିକ ଅଛି ପିଲାମାନେ। ତାପରେ ଆମେ ଯିବା ତ ପିଲାମାନେ ଦେଖ, କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମ୍ରେ ଦୁଇ ଗୋଟି ଥାଏ, ଏଇଟା ଆମେ ସୂକ୍ଷ୍ମ କୋଣ ଜାଣିଲେ। ଦେଖ
ତୁମେ ଆମର କେତେ ପ୍ରକାର ତ୍ରିଭୁଜ ଅଛି? ଗୋଟେ ହଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ହଉଛି ଏଇଟା ତୁମର ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହଉଛି ଏଇଟା ତୁମର ସ୍ଥୂଳକୋଣୀ ତ୍ରିଭୁଜ। ଦେଖ, ସୂକ୍ଷ୍ମକୋଣୀ ତ୍ରିଭୁଜରେ ତୁମର ତିନିଟା ସାର କଣ କଣ ଥାଏ? ସୂକ୍ଷ୍ମକୋଣ ଥାଏ, ଆଉ ସମକୋଣୀରେ ଗୋଟେ ସୂକ୍ଷ୍ମକୋଣ, ଦିଟା ସୂକ୍ଷ୍ମକୋଣ, ଗୋଟେ ସମକୋଣ, ଏଠି ଗୋଟେ ସ୍ଥୂଳକୋଣ ଆଉ ଦିଟା ସୂକ୍ଷ୍ମକୋଣ। ତ ଅତି କମ୍ରେ ଦୁଇ ଗୋଟି ଥାଏ, କେଉଁ ପ୍ରକାର କଣ? ସେଟା ହଉଛି ସୂକ୍ଷ୍ମକୋଣ। ଠିକ ଅଛି, ସେଟା ହଉଛି ସୂକ୍ଷ୍ମକୋଣ। ତାପରେ ଦେଖ, ତାପରେ 20 ନମ୍ବର କଣ କହିଛି? ଦେଖ, ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତ କ୍ଷେତ୍ରର ABCD ର ଏକ ଯୋଡ଼ା ବିପରୀତ ବାହୁ। ଏଠି ଦେଖ, ବିପରୀତ ବାହୁ କହିଛି, କୋଉ ବାହୁ କହିଛି? ବିପରୀତ ବାହୁ। ବିପରୀତ ବାହୁ କହିଛି ମାନେ ABCD ଯୋଉ ପୁରା ଅଛି, ମାନେ ବାହୁ ଦିଟା କିଏ କିଏ ହେଇପାରିବେ? AB ହେଇପାରିବେ ଆଉ CD ହେଇପାରିବେ। AB ହେଇପାରିବେ, CD ହେଇପାରିବେ, ନହେଲେ BC ହେବେ, କଣ କଣ ହେଇପାରିବେ ଦେଖ। କେମିତି ଦିଟାକୁ ଲଗା ଲଗା ନ ହେଇଥିବା ଦରକାର, ଲଗା ହେଇନଥିବା ଦରକାର। ତୁମର AD ଆଉ BC ହେଇପାରିବେ ବା AB ଆଉ CD ହେଇପାରିବେ। ଏଇ ଗୁଡାକ ତୁମର ବିପରୀତ, AD BC ଆଉ ABCD। ତ ଆମେ ଦେଖିବା ସେମିତି କିଛି ଅଛି କି? ଯଦି ଆମେ ଦେଖିବା AB ଆଉ କିଏ ହବ? ABCD, ABCD ନାହିଁ, ADCD ଏଟା ହବ ନାହିଁ, ଏଟା ହଉଛି BCAD, BCAD। ତ ଏଇଟା ହବ ଠିକ। କେମିତି? ତ ତୁମେ ଦେଖ, ଏଇଟା ଏଇଟା ଧର ଆୟତ ଚିତ୍ର ଏ, ଏଟା ବି, ଏଟା ସି, ଏଟା ଡି। ବିପରୀତ ଏଇଟା ଇଆର ବିପରୀତ, ଇଆର ବିପରୀତ ଏଇଟା। ତ AD BC, AD ର ବିପରୀତ BC, AB ର ବିପରୀତ CD। ହେଲା, ବୁଝିଲ ପିଲାମାନେ? ତାପରେ 21 ନମ୍ବର, ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାରରେ କୌଣସି ଦୁଇଟି ବାହୁ ସମାନ ନୁହେଁ, କୌଣସି ଦୁଇଟି ବାହୁ ସମାନ ନୁହେଁ। ଦେଖ, ସେଟ୍ ସ୍କୋୟାରରେ ଦୁଇଟି ବାହୁ ସମାନ ନୁହେଁ, କାହାର? ସେଟ୍ ସ୍କୋୟାରର। ଆଉ ତୁମେ ସେଟ୍ ସ୍କୋୟାର ବିଷୟରେ କଣ ଜାଣିଛ? ସେଟ୍ ସ୍କୋୟାର ଜିନିଷଟା ହଉଛି ଗୋଟେ ସମକୋଣଟା। କଣଟା? ସମକୋଣ। ତା ମାନେ ଗୋଟେ ଗୋଟେ କଣ, ଗୋଟେ କଣ ପରିମାଣ ତୁମର 90 ଡିଗ୍ରୀ, ଆଉ ଅନ୍ୟ ଦୁଇଟା ବାହୁ ସମାନ ନୁହେଁ, ଅନ୍ୟ ଦୁଇଟା ବାହୁ ତୁମର ସମାନ ନୁହେଁ। ତେବେ ତାର ବୃହତ୍ତମ ଓ କ୍ଷୁଦ୍ରତମ କୋଣର ପରିମାଣ ସମଷ୍ଟି କେତେ ହେବ? ଦେଖ, ତ ଯେତେବେଳେ ଦୁଇଟା ବାହୁ ସମାନ ନଥାଏ ସେତେବେଳେ ତ କୋଣ କେତେ ଥାଏ? ଗୋଟେ 60 ଡିଗ୍ରୀ ଥାଏ ଆଉ ଗୋଟେ 30 ଡିଗ୍ରୀ। ତ 60 ଡିଗ୍ରୀଟା ହଉଛି, 60 ଡିଗ୍ରୀଟା କଣ? ତାର ମଧ୍ୟମ କୋଣଟା, ଏଟା ହଉଛି ବୃହତ୍ତମଟା କେତେ? 90 ଡିଗ୍ରୀ। 90 ଡିଗ୍ରୀଟା ହେଲା ତୁମର ବୃହତ୍ତମ କୋଣ ସେଟ୍ ସ୍କୋୟାର, ଆଉ 30 ଡିଗ୍ରୀଟା ହେଲା କ୍ଷୁଦ୍ରତମ, କ୍ଷୁଦ୍ରତମ, କ୍ଷୁଦ୍ରତମ। ତ ବୃହତ୍ତମ ଆଉ କ୍ଷୁଦ୍ରତମ 90 + 30 ସମାନ କେତେ ହେଲା? 120। ଉତ୍ତର କେତେ ହବ? ଉତ୍ତର ହବ 120। ତାପର ପ୍ରଶ୍ନ, ଇଂରାଜୀ ବର୍ଣ୍ଣମାଳାରେ ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? ଅକ୍ଷର ଏ ର କେତୋଟି? ତ ଏଇଟା ତୁମର ଏ ହେଲା, ଏଇଟା ତୁମର ଏ ହେଲା। ଏହାର କେତେଟା ପ୍ରତିସମ ହେଇପାରିବ? ଦେଖ, ତ ସବୁବେଳେ ମନେ ରଖ, ଏହାର ଅକ୍ଷଟା ଆମେ କୋଉଠି, ପ୍ରତିସମ ଅକ୍ଷଟା ଆମର କୋଉଠି ଅଛି ଦେଖିବା, ପ୍ରତିସମ ଅକ୍ଷ। ତ ଧର ଆମେ ପ୍ରତିସମ ଅକ୍ଷଟା ଏଇଠି ଡ୍ର କଲେ, ତ ଆମେ ଦେଖିବା ଏପଟେ ଯେ ବାମ ପଟେ ଯାହା ଅଛି, ଡାହାଣ ପଟେ ତାହା ଅଛି। ତ ଗୋଟେ ହେଲା, ଆଉ ଆଉ ଗୋଟେ ଅକ୍ଷ ଆମେ ଦେଖିବା, ଆଉ ଗୋଟେ ଅକ୍ଷ ଧର ଆମେ ଏମିତି କଲେ। ତ ଦେଖ, ଉପରକୁ ତୁମର ଏମିତି ଅଛି, ତଳକୁ ବି ସେମିତି ଅଛି କି? ନା, ତଳକୁ ତ ଏମିତି ଅଛି, ମାନେ ଉପର ତଳ ଅଲଗା ଅଲଗା ଅଛି। ଏଠି ଯେମିତି ବାମ ଆଉ ଡାହାଣ ସମାନ ଥିଲା, ଉପର ଆଉ ତଳ ସମାନ ଅଛି କି? ସମାନ ନାହିଁ। ତ ତୁମର କେତେଟା? ଗୋଟିଏ। ତ ଉତ୍ତର ହବ ଗୋଟିଏ। ଉତ୍ତର କେତେ ହବ? ଉତ୍ତର ହବ ଗୋଟିଏ ପ୍ରତିସମ ଅକ୍ଷ। ତାପରେ ଦେଖ, 23 ନମ୍ବର, 23 ନମ୍ବରଟା କଣ କହିଛି? 7:15 PM ରୁ 10:10 PM ମଧ୍ୟରେ ସମୟର ଅବଧି କେତେ? ତ ଏହା ଭିତରେ ସମୟଟା ଅବଧି ପଚାରିଛି, ତ ତୁମେ କେମିତି କରିବ? ଦେଖ, 7:15 ରୁ 10:10, ତ ଏଇଟା ଫେଡ଼ାଣ କରିବାର ଅଛି, 10:10 ରୁ 7:15 ତୁମେ ଫେଡ଼ିବ। ତ ଦେଖ, 15ଟା ବଡ ଅଛି, 10ଟା ସାନ ଅଛି, ତ କେମିତି ଫେଡ଼ିବ? ଏପଟୁ ତୁମେ 1 ଘଣ୍ଟା ଧାର ଆଣିବ, 1 ଘଣ୍ଟା ଧାର ଆଣିଲେ କେତେ? 60 ମିନିଟ୍ ଧାର ଆଣିଲ। ତ ଏଠି କେତେ ହେଲା? ଏଠି ତୁମର 9 ହେଲା। ତ 60 + 10 କେତେ? 70 ହେଲା। 70 ରୁ ଯଦି ତୁମର 15 ଯିବ କେତେ ହେବ? 55 କେତେ ହେଲା? 55। ଆଉ ଏଟା 9 ରୁ 7 ଗଲା କେତେ ହେଲା? 2 ଘଣ୍ଟା 15 ମିନିଟ, 2 ଘଣ୍ଟା 15 ମିନିଟ। ତାପର ପ୍ରଶ୍ନଟି ଦେଖ, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ?
ଏଇ କୋଉଗୁଡ଼ାକ ଲସ୍ ଆଗକୁ 432 ହେବ। କ'ଣ କହିଛି? ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା। ତ ପରସ୍ପର ମୌଳିକ କେତେବେଳେ ହେବେ? ପରସ୍ପର ମୌଳିକ କେତେବେଳେ ହେବେ? ଯେତେବେଳେ ଯେତେବେଳେ ତାଙ୍କ ମଧ୍ୟରେ କୌଣସି ପରସ୍ପର ମୌଳିକ କେତେବେଳେ ହେବେ? ଯେତେବେଳେ ଯେତେବେଳେ ସାଧାରଣ ସାଧାରଣ ଗୁଣନୀୟକ ନଥିବ। ସାଧାରଣ ଗୁଣନୀୟକ ନଥିବ। କ'ଣ ନଥିବ? ସାଧାରଣ ଗୁଣନୀୟକ ନଥିବ। ସାଧାରଣ ଗୁଣନୀୟକ ନଥିବ। ସାଧାରଣ ଗୁଣନୀୟକ କାହାର କାହାର ନାହିଁ? ଦେଖ, 18 24 ମାନେ ତା ତ 2 ଗୋଟେ ଅଛି, 36 2 3 ଅଛି, ଏଟା ବି 2 2 ଅଛି। ତ ତୁମର କେଉଁ କେଉଁଟା ହଉଛି? ଏଇଟା 16 ଆଉ 27, ଏ ଦୁଇଟା ହଉଛି ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା କେତେ? 16 ଆଉ 27, ଠିକ ଅଛି। ତାପରେ ଦେଖ 25, ନିମ୍ନସ୍ଥ କେଉଁ ସଂଖ୍ୟାଟି କେଉଁ ସଂଖ୍ୟାଟି 0.34 ଓ 0.35 ର ମଧ୍ୟବର୍ତ୍ତୀ? ଦେଖ, ମଧ୍ୟବର୍ତ୍ତୀ 0.34 ଆଉ 0.35। ତ ତୁମେ ଦେଖିବ 3 4 ପରେ ଥିବ, କିନ୍ତୁ 5 ର ପୂର୍ବରୁ ଥିବ। ତ ଏଠି ଦେଖ 3 3 3 3 3, ଏଟା ପୂର୍ବରୁ ଅଛି। 3 3 7, ଏଟା ବି ପୂର୍ବରୁ ଅଛି। ଆଉ ଏଇଟା ତୁମର ଏଇଟା ହବ 4 9 4 9, ପରେ ଆସିବ 0.350, ଠିକ ଅଛି। ହେଲା, ତ ଏଟା ହବନି, ଏଟା ପରେ ହେଇଯାଉଛି। ଏଟା ପରଟା, ଆଉ ଏଟା ହଉଛି ପୂର୍ବ, ଏଟା ବି ତୁମର ହଉଛି ପୂର୍ବ, ଠିକ ଅଛି। ତ ତାପରେ ଆମେ କରିବା, କେଉଁ ପ୍ରକାର ତ୍ରିଭୁଜର 2ଟି କୋଣର ପରିମାଣ ସମଷ୍ଟି 90 ଠାରୁ କ୍ଷୁଦ୍ରତର? କେଉଁ ତ୍ରିଭୁଜର 2ଟି କୋଣର ପରିମାଣ ସମଷ୍ଟି 90 ଠାରୁ କ୍ଷୁଦ୍ରତର? ତ ଏଇଠି ଯଦି ଆମେ କରିବା, ହେଲେ ପଚାରୁଛି କେଉଁ ପ୍ରକାର ତ୍ରିଭୁଜର 2ଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀରୁ କ୍ଷୁଦ୍ରତର। ତ କେତେବେଳେ ହେବ? ଯେତେବେଳେ ଗୋଟେ କୋଣର ପରିମାଣ 90 ଡିଗ୍ରୀ ଠାରୁ ବେଶୀ ହଉଥିବ। 90 ଡିଗ୍ରୀ ଠାରୁ କ'ଣ ହଉଥିବ? ବେଶୀ ହଉଥିବ। ଯଦି ତ୍ରିଭୁଜର ଗୋଟେ କୋଣ, ତ୍ରିଭୁଜର କ'ଣ ହବ? ଗୋଟିଏ କୋଣ, ଗୋଟିଏ କୋଣ, ଗୋଟିଏ କୋଣ କ'ଣ ହେଲା? 90 ଡିଗ୍ରୀ ଠାରୁ ବେଶୀ ହବ। ତେବେ ଅନ୍ୟ 2ଟା କୋଣର ପରିମାଣ ସମଷ୍ଟି ତୁମର 90 ଡିଗ୍ରୀ ଠାରୁ କ୍ଷୁଦ୍ରତର ହବ। ତ ସେଟା କାହାର? ସେଟା ହଉଛି ସ୍ଥୂଳକଣୀ ତ୍ରିଭୁଜ। ସେଟା ହଉଛି ସ୍ଥୂଳକଣୀ ତ୍ରିଭୁଜ। ତ ପିଲାମାନେ, ମୁଁ ଆଶା କରୁଛି ତୁମକୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆଉ ତୁମର ଯୋଉ ପ୍ରସ୍ତୁତି ହଉଛ OAB ଏଣ୍ଟ୍ରାନ୍ସ 2025 ପାଇଁ ତୁମେ ସଫଳ ହବ। ସେଥିପାଇଁ ତୁମକୁ ବେଷ୍ଟ ଅଫ୍ ଲକ୍। ଆଉ ଯୋଉ ପିଲାମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିଦିଅ, ଆଉ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି କରିବ, ଆହୁରି ଆହୁରି ଭିଡ଼ିଓ ଏମିତି ତୁମକୁ ମିଳୁଥିବ। ଧନ୍ୟବାଦ, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।